ବୃଦ୍ଧା ପରିବାରଙ୍କ ପାଇଁ ଆବାସ ଯୋଜନା ସାତ ସପନ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖାରିଗ୍ରାମ ପଞ୍ଚାୟତର ବନ୍ଧପାଲି ଗ୍ରାମରେ ବାସ କରୁଥିବା ଧନୁ ବରିହା, ତାଙ୍କର ଗୋଟିଏ ଛୋଟ ପରିବାର। ବିଧିର ବିଡ଼ମ୍ବନା, ସ୍ତ୍ରୀ ଓକିଆ ବରିହା କାନକୁ କିଛି ଶୁଣାଯାଏନି। ପୁଅ ଝିଅ ବିକଳାଙ୍ଗ। ବୃଦ୍ଧ ବାପା ଧନୁ ବରିହା, ବୟସ 80 ବର୍ଷ, ଯାହା ରୋଜଗାର କରି ଆଣି ସେଥିରେ ପରିବାର ଚଳନ୍ତି। ଘର ଖଣ୍ଡେ ତିଆରି ବା କରିବେ କେମିତି? ମାଟି ଘରେ ରହୁଥିବା ପରିବାର ଘର ଭାଙ୍ଗିଗଲାଣି। ସରକାରଙ୍କ ମାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରି ନାହିଁ। ଧନୁ ବରିହାଙ୍କ ପରିବାର ଏବେ ଝାଟିମାଟିର କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ବର୍ଷା ଦିନରେ ସବୁଆଡ଼େ ପାଣି ଗଳିବା ସହ ନିଜର ଜିନିଷପତ୍ର ଭିଜି ଯାଉଥିବା ବେଳେ ରହିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର। ପକ୍କା ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କୁ ଗୁହାରି କରିବାରୁ ସେ ମନା କରିଦେଇଥିବା କହିଥିଲେ। ଏତେ ଅସୁବିଧାରେ ରହିଥିବା ଘର କେତେବେଳେ ଯେ ଭାଙ୍ଗିଯିବ ଓ ସେମାନଙ୍କ ପ୍ରତି ବିପଦ ସୃଷ୍ଟି କରିବ, ତାହା କହିହେବ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାପାଳ ଅତି ଉଦାର ମାନବ ହୋଇଥିବାରୁ ଏ ବିଷୟରେ ଟିକେ ତର୍ଜମା କରି ଧନୁ ବରିହାଙ୍କ ପରିବାରକୁ ସରକାରୀ ଆବାସ ଯୋଜନା ଯୋଗାଇ ଦେବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ମୋର୍ ନାଁ ହଉଛେ ଧନୁ ବରିହା, ଗ୍ରାମ ବନ୍ଦପାଲି, ପଞ୍ଚାୟତ ଖାରି। ମୋର୍ ଝିଅ, ପୁଅ, ମାଝି ସମସ୍ତେ ହ୍ୟାଣ୍ଡିକାପ୍, କିଛି ଧରି କରି ପାରବାର୍ ନି। ମୁଇଁ ବୃଦ୍ଧ ସମୟ ହେଇଗଲାଣି, ମୋର୍ ସରିଗଲାନ। କିଛି କହି ପାରବାର୍ ନି କି କରି ପାରବାର୍ ନି କି ଧରି ପାରବାର୍ ନି। ଘର ଦ୍ୱାର ସବୁ ମୋର୍ ଧସ୍କି ବିଦିରି ଯାଇକିରି ଅକ୍ଷମ ହେଇକିରି ଅଛେଁ ମୁଇଁ। ଆଚ୍ଛା, କାହାକେ ତମେ ଜଣେଇଛ କା? ସରପଞ୍ଚ କେ କହିଲେ ଯେ ସରପଞ୍ଚ ବୋଲା, ବେକାର କଥା କହୁଛ ତମେ ବୋଲିକି। ଯେତେବେଳେ କହିଲା, କଲେକ୍ଟର ଆଜ୍ଞାକୁ ଏହା ଦେଖା ଅଭିଯୋଗ କରି କହୁଛେ, ମତେ ଘର ବଖରାଟେ ଯଦି ମିଲତା ବେଲେ ଭଲ୍ ସୁବିଧାରେ ରହିପାରତୁ ବୋଲିକିରି ଆପଣଙ୍କୁ ଆଶା କରିକିରି କହୁଛେଁ। ଆଜ୍ଞା, ଆମର୍ ନାଁ ହଉଛେ ଜଗନ୍ନାଥ ଷାଣ୍ଢ ଆଉ ଗ୍ରାମ ହଉଛେ ବନପାଲି, ପଞ୍ଚାୟତ ହଉଛେ ଖାରି। ଆଉ ଧନୁ ବରିଆର ତା ଘର ନାଇଁନ, କିଛି ନାଇଁନ। ଆଉ କଲେକ୍ଟର୍ ଆଜ୍ଞା କିଛି ସାହାଯ୍ୟ କରତେ ଆଉ ଇନ୍ଦିରା ଆବାସଟେ ଦେଇଦେଲେ ବହୁତ ଭଲ୍ ହେତା। ବ୍ୟୁରୋ ରିପୋର୍ଟ, ପବ୍ଲିକ ନ୍ୟୁଜ୍ ଓଡ଼ିଆ।